ହାପି କାର୍ତ୍ତିକ ପୂର୍ଣ୍ଣିମା ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜିର କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ଭାବିଲି କିଛିଟା ଆମେ ଡଙ୍ଗା ତିଆରି କରିବା। ସେଥିପାଇଁ ମୁଁ ଏଇ ସୋଲ ଗୁଡ଼ାକ ନେଲି, ଯେଉଁଗୁଡ଼ାକି ୟୁଜୁଆଲି ଆମର ଘରକୁ ଆସେ ଜିନିଷପତ୍ର କିଣା ବିକା ବେଳେ। ତାପରେ କିଛି ବି କଲର୍ ପେପର୍ ନେଇକି ଏମିତି ଟ୍ରାଏଙ୍ଗଲ୍ କଲି। ଯାହା ବି କଲର୍ ପେପର୍ ମୋର ଗିଫ୍ଟ ର୍ୟାପ୍ ଆଭେଲେବୁଲ୍ ଥିଲା, ଆପଣଙ୍କର ଯାହା ବି ଅଛି ସେଇଟା ୟୁଜ୍ କରିପାରିବେ। ସେଗୁଡ଼ାକ ଏମିତି ଟ୍ରାଏଙ୍ଗଲ୍ ଭଳି କାଟିଦେବେ। ଆଉ କାଟି ତା ଦେହରେ ମୁଁ ଆକ୍ଚୁଆଲି ଯେଉଁ ସ୍କ୍ୟୁଅର୍ସ ମିଳେ ବାର୍ବିକ୍ୟୁ କରିବା ପାଇଁ, ସେଗୁଡ଼ା ୟୁଜ୍ କରିଥିଲି। ଆପଣ କିଛି ବି ଯଦି ଅଛି ୟୁଜ୍ କରିପାରନ୍ତି। ତ ମୋର ସେଇ ସୋଲର ସ୍କୋୟାର୍ସ ଆଉ ଟ୍ରାଇଙ୍ଗଲ୍ସ ଗୁଡ଼ିକ ରେଡ଼ି ହେଇଗଲା। ଏବେ ମୁଁ ସେଇ ସୋଲରେ ମଝିରେ ତାକୁ ସ୍କୁଲ ଗ୍ଲୁରେ କି ଯାହା ବି ଆପଣଙ୍କର ଗ୍ଲୁ ଥିବ, ତା ଦେହରେ ସେଇ ଟି ଲାଇଟ୍ କ୍ୟାଣ୍ଡେଲ୍ ଗୁଡ଼ା ମଝିରେ ଲଗେଇଦେବେ। ଚେଷ୍ଟା କରିବେ ପୁରା ମଝିରେ ଲଗେଇବାକୁ, ସୋ that balance ହେଇକି ରହିବ। ନହେଲେ ଡଙ୍ଗାଟା ଗୋଟେ ସାଇଡ଼୍ରେ ଲେଉଟି ଯାଇପାରେ ଆଉ ଟି ଲାଇଟ୍ କ୍ୟାଣ୍ଡେଲଟା ବି ଲିଭି ଯାଇପାରେ। ତ ଏବେ ଦେଖନ୍ତୁ, ମୋର କ୍ୟାଣ୍ଡେଲ ଗୁଡ଼ିକ ମଧ୍ୟ ରେଡ଼ି ହେଇଗଲା। ତାପରେ ଆମେ ଏବେ ସାଇଡ଼୍ରେ ସେ ଯେଉଁ ଟ୍ରାଏଙ୍ଗଲ୍ ଗୁଡ଼ାକ କାଠି ସାହାଯ୍ୟରେ ମୁଁ ଲଗେଇଥିଲି, ସେଇଗୁଡ଼ାକ ଦୁଇ ସାଇଡ଼୍ରେ ଲଗାଉଛି। ସେଥିପାଇଁ ଟିକେ ଗ୍ଲୁ ବି ଦୁଇ ସାଇଡ଼୍ରେ ଲଗେଇଲି, ସୋ that ସେଇଟା ଟିକେ ଶୁଖିଗଲେ ଷ୍ଟ୍ରଙ୍ଗ ହେଇ ରହିବ। ଆଉ ଟିକେ ଏମିତି ଆଙ୍ଗେଲ୍ କରିକି, ପ୍ରାୟ ଲାଇକ୍ 45 ଭଳିଆ ଡିଗ୍ରୀ ଭଳିଆ ଆଙ୍ଗେଲ୍ କରିକି ଦୁଇ ପଟେ, ଦୁଇ ସାଇଡ଼୍ରେ ସେ ଟ୍ରାଏଙ୍ଗଲ୍ ଗୁଡ଼ାକ ସେ ଯେଉଁ କାଠିଟା ପୋକ୍ କରିକି ଲଗେଇଦେବେ ସୋଲରେ। ଆଉ ଏବେ ହେଇଗଲା ଦେଖନ୍ତୁ। ଯେହେତୁ ପିଲାମାନେ ହ୍ୟାଣ୍ଡେଲ୍ କରିବେ, ମୁଁ ସେ ଟି ଲାଇଟ୍ କ୍ୟାଣ୍ଡେଲ୍ ଗୁଡ଼ିକ ଲଗେଇ ଦେଇଥିଲି ଗ୍ଲୁରେ, କାରଣ ସେମାନେ ନହେଲେ ପକେଇ ଦେବେ। ତ ଏଇ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଡଙ୍ଗା ଗୁଡ଼ିକ। ସକାଳୁ ସକାଳୁ ରୋଷେଇ ଭିତରେ ସାଇଡ଼୍ରେ ମୁଁ ଟିକେ କରିଦେଇଥିଲି। ଆଉ ଯଦିଓ ଲେଟ୍ ହେଇଗଲା, ପିଲାମାନେ ବହୁତ ଖୁସି। ମୋ ପିଲାମାନେ ରେଡ଼ି ହେଇଗଲେ ଏବେ ଆମ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧି, ଡଙ୍ଗା ସବୁ ଧରି। ଏବେ ଦେଖନ୍ତୁ, ଗୋଟେ ଫଏଲ୍ରେ ମୁଁ ମୋ ତୁଳସୀ ଚଉରା ସାଇଡ଼୍ରେ ଗୋଟେ ପୋଖରୀ ଭଳି ପାଣି ତିଆରି କରିଥିଲି। ତା ଦେହରେ ସେମାନେ ଡଙ୍ଗା ଭସେଇଲେ, ବହୁତ ବହୁତ ଖୁସି ହେଲେ। ଆପଣମାନେ ମଧ୍ୟ ଏଇଟା ଘରେ କରନ୍ତୁ। ଆଉ ବହୁତ ଖୁସି ଲାଗେ ଛୁଆମାନଙ୍କୁ, ଆମକୁ ବି। ଆମ ଛୁଆବେଳର ଦିନ ଆମେରିକାରେ ରହି ଏତେ ଦୂରରେ କେମିତି ପାଳିବା? ଆମେ ଚାହିଁଲେ ଆମେ କରିପାରିବା, ଟିକେ ସମୟ ବିନିଯୋଗ କରିକି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ହୋପଫୁଲି ସମସ୍ତଙ୍କୁ ମୁଁ ଆମେରିକାରୁ ଏମିତି ଭଲ ଭଲ ଭିଡ଼ିଓ ଦେଇପାରିବି। ଆଉ ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ହାପି କାର୍ତ୍ତିକ।